ନମସ୍କାର, ମୁଁ ରାଜନ ସିଂ ଆଉ ମୋ ଗାଁ ଓଡିଶା କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମୁଁ ଆସିଅଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ମୋ ବିଷୟରେ କହିବା ପାଇଁ ଯାଉଅଛି। ତାହା ସାକ୍ଷ୍ୟ କହିଲେ ଚଳେ। ତାହା ସାକ୍ଷ୍ୟ ମୁଁ ଯୋଉଟା କି କେମିତି ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି, କଣ ମୋ ଜୀବନରେ ବହୁତ ବଡ ଆଶ୍ଚର୍ଯ୍ୟ କର୍ମ ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଯାଉଅଛି। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୁଁ ମୋ ବାପା ମାଙ୍କୁ ହରେଇ ଦେଲି ଆଉ ମୁଁ ବହୁତ କଷ୍ଟ ପାଉଥିଲି। 5 ବର୍ଷ ପର୍ଯ୍ୟନ୍ତ ମୋ ଜେଜେମା ମତେ ପୋଷିଲେ ପାଳିଲେ ଏବଂ ମୋ ଦାଦା ବଡ ବାପା। ମୁଁ କହିବା ପାଇଁ ଗଲେ ମୁଁ ସତ କହୁଅଛି, ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଯୋଉ ଦିନ ମୁଁ ଜନ୍ମ ହେଲି ସେଇଦିନ ମୋ ମାକୁ ହରେଇଲି। ମୁଁ ଜାଣିନାହିଁ, ମୋ ମାଙ୍କ ବିଷୟରେ କେହି ମତେ କହିନାହାନ୍ତି ଆଉ ମୁଁ ବହୁତ କଷ୍ଟ ପାଇଲି। ତାପରେ ମା ବାପା, ଯେତେବେଳେ ମୁଁ 2 ବର୍ଷ, ମତେ 2 ବର୍ଷ ଚାଲିଥିଲା, ମୋ ବାପାଙ୍କୁ ବି ହରେଇଦେଲି। ମୁଁ ବହୁତ କଷ୍ଟ ଅନୁଭବ କଲି। ତାପରେ 5 ବର୍ଷ ପର୍ଯ୍ୟନ୍ତ ମତେ ଜେଜେମା, ତାପରେ ଦାଦା ବଡବାପା ସମସ୍ତେ ମତେ ପାଳିଲେ। କିନ୍ତୁ ସେହି ଭିତରେ 2ଥର ମୋର ପ୍ରାଣ ଯାଇଥାନ୍ତା, ଯୋଉଟା କି ମୁଁ କେମିତି ବଞ୍ଚିଛି ମୁଁ କିଛି ବୁଝିପାରୁନାହିଁ। କାହିଁକି ନା ଦୁଇଥର ମୋର ପ୍ରାଣ ଯାଇଥାନ୍ତା, କିନ୍ତୁ ପ୍ରଭୁ ମତେ ବଞ୍ଚେଇଲେ। ସତରେ ମୁଁ ବହୁତ ଖୁସି ଅଟେ। ଏମିତି ହେଇ ମତେ ଅରଫାନ ହଷ୍ଟେଲ ପଠାଇ ଦିଆଗଲା, ଯୋଉଟା କି ଅନାଥ ଆଶ୍ରମ। ସେଠାରେ ମୁଁ ପଢିଲି। ମୁଁ ସେଥିରେ ମୁଁ କିଛି ଜାଣୁନଥିଲି, କେମିତି କଣ ଖାଇବା ପିଇବା ସମସ୍ତ ବିଷୟ ମତେ କିଛି ଜଣା ପଡି ନଥିଲା। କିଛି ମୁଁ ଜାଣି ପାରୁନଥିଲି କଣ କେମିତି କଲେ କଣ ହବ କଣ ନାହିଁ। ମୁଁ ବହୁତ ଏକା ଅନୁଭବ କରୁଥିଲି। ମତେ ପ୍ରେମ ଦେବା ଲୋକ କେହି ନଥିଲେ, ମତେ ଭଲ ପାଇବା ଲୋକ କେହି ନଥିଲେ। ମୁଁ ବହୁତ ଏକା ଅନୁଭବ କରୁଥିଲି। ଏମିତି ହେଇ 2011 ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ଅନୁଭବ କଲି। ଶେଷରେ ମୁଁ ଦଶମ ପରୀକ୍ଷା ମଧ୍ୟ ଦେଲି। ସେଠାରେ ଥରେ ମାନେ ପରୀକ୍ଷା ଦେଲା ପରେ ଫେଲ ହେଲି, 2ଥର ଫେଲ ହେଲି। 3ଥର ବେଳେ ମୁଁ କେରଳ ଆସିଲି, କାମ କଲି। ତାପରେ 3ଥର ଯାକ ମୁଁ ଫେଲ ହେଲି। ତାପରେ କେରଳ ଆସି କାମ କଲା ପରେ ଭାଇ ମତେ ପୁଣି ଥରେ ଡାକିଲେ। ତା ପୂର୍ବରୁ ଭାଇ ମତେ ପ୍ରଭୁ ଯୀଶୁଙ୍କ ବିଷୟରେ କହୁଥାନ୍ତି। ସେଥିରେ ମୁଁ କିଛି ଧ୍ୟାନ ବି ଦଉନଥିଲି। ମୋ ଭାଇ ମୋ ପାଇଁ ବହୁତ ପ୍ରାର୍ଥନା କରୁଥିଲେ। ମୋ ପାଇଁ ସେ ବହୁତ ପ୍ରାର୍ଥନା କରୁଥିଲେ, କାନ୍ଦି କାନ୍ଦି ସେ ପ୍ରାର୍ଥନା କରୁଥିଲେ ସେଇ ପ୍ରଭୁ ଯୀଶୁଙ୍କ ନିକଟରେ। ଚରଣ ତଳେ ବସି ସେ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ, ଉପବାସର ସହିତ ସେ ପ୍ରାର୍ଥନା କରୁଥିଲେ। 3 ବର୍ଷ ପର୍ଯ୍ୟନ୍ତ ସେ ମତେ ପ୍ରଭୁଙ୍କର ବାକ୍ୟ କହିଲେ, କିନ୍ତୁ ମୁଁ ଶୁଣିଲି ନାହିଁ। ତାପରେ କେରଳରେ ଆସିଲି, ନାସ ପୁଡିଆ ମଦ ସାଙ୍ଗମାନଙ୍କ ସହିତ ମିଶି ବହୁତ ବେକାର ହେଇଗଲି। ମୋ ସାଙ୍ଗ ପିଲାମାନେ ମତେ କହିଲେ ଟିକେ ଚାଖେ, ତ ମୁଁ ଚାଖିଲି, ବହୁତ ଭଲ ଲାଗିଲା। ମୁଁ ଭାବିଲି ସେଇଟା ହିଁ ଜୀବନ ବୋଲିକି। ମୁଁ ଭାବିଲି ସେଇଟା ହିଁ ଜୀବନ, ତାହା ହିଁ ଜୀବନ, ତାହା ହିଁ ଜୀବନର ଅର୍ଥ ବୋଲିକି ମୁଁ ଭାବିଲି। ଶେଷରେ ମୋ ବଡ ଭାଇ ମତେ ଡାକିଲେ, ଆସ ଆଉ ଥରେ ପରୀକ୍ଷା ଦିଅ। ବହୁତ ଅନୁରୋଧ କଲେ, ଗଲି, ତାପରେ ପରୀକ୍ଷା ଦେଲି, ପାସ୍ ହେଲି। ପାସ୍ ହେଲା ପରେ ମୁଁ ଭାଇଙ୍କ ଘରକୁ ଗଲି। ସେଠାରେ ମତେ 2 ମାସ ପର୍ଯ୍ୟନ୍ତ ବହୁତ ବଢିଆରେ ସେ ମତେ ପ୍ରଭୁଙ୍କର ବାକ୍ୟ କହିଲେ। ବହୁତ ବଢିଆରେ ସେ ମତେ ପ୍ରଭୁଙ୍କର ବାକ୍ୟ ପୁରା ପ୍ରମାଣ ଦେଇକି ସେ ମତେ କହିଲେ। ତାପରେ ମୁଁ ଶିଖିଲି, ଜାଣିଲି ସତ୍ୟ କଣ। ତାପରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି। ମତେ ମୋ ହୃଦୟକୁ ସେହି ବାକ୍ୟ ମତେ ବହୁତ ଆନନ୍ଦ ଦେଲା, ଯୋଉ ବାକ୍ୟ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଈଶ୍ୱର ଏପରି ଏହି ଜଗତକୁ ପ୍ରେମ କଲେ, ତାହାଙ୍କର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ମୁଁ ବହୁତ ଖୁସି ହେଲି। ଅନନ୍ତ ଜୀବନ ଅର୍ଥ କଣ ମୁଁ ଜାଣିନଥିଲି, ମୁଁ ଜାଣିବାକୁ ପାଇଲି। ଆଉ ଶେଷରେ ମୁଁ ଜାଣିବାକୁ ପାଇଲି ଯେ ଜୀବନର ଅର୍ଥ କଣ, ଜୀବନର ଅର୍ଥ କଣ। ଯେତେବେଳେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ମୁଁ ଜାଣିପାରିଲି ଯେ ଜୀବନର ଅର୍ଥ କଣ, ଜୀବନର ଅର୍ଥ କଣ। ତାପରେ ବାକ୍ୟରେ ପ୍ରଭୁ ଯୀଶୁଙ୍କର ଲିଖିତ ଅନୁସାରେ ଯୋହନ 1:12 ଅନୁସାରେ ସେ ମତେ ନିଜର ସନ୍ତାନ ରୂପରେ ସେ ଗ୍ରହଣ କରିଛନ୍ତି। କାହିଁକି ନା ସେ କହିଲେ, ଯେଉଁମାନେ ମତେ ବିଶ୍ୱାସ କରିବେ ମୁଁ ତାହାକୁ ସନ୍ତାନ ଭାବରେ ଗ୍ରହଣ କରିବି। ସତରେ ସେ ମୋହର ସବୁ କିଛି। ମୁଁ ତାହାକୁ ଗ୍ରହଣ କଲି, ମୁଁ ତାହାକୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, କାରଣ ସେ ମତେ 2ଥର ମରଣ ମୁହଁରୁ ବଞ୍ଚାଇଲେ, କାରଣ ସେ ମତେ ସମସ୍ତ ପ୍ରୋବ୍ଲେମରୁ ରକ୍ଷା କଲେ। ମୁଁ ଯେତେବେଳେ ଖତ ରାଶିରେ ଥିଲି, ସେ ଖତ ରାଶିରୁ ଉଠେଇ ଆଣିଲେ। ମଦ ପି, ସିଗାରେଟ ପି ପୁରା ବେକାର ହେଇ ବୁଲୁଥିଲି, କିନ୍ତୁ ମତେ ସେହି ଯୀଶୁ ଖ୍ରୀଷ୍ଟ ତାହାଙ୍କ ଚରଣ ତଳକୁ ନେଇକି ଆସିଲେ। ମତେ ସତରେ ସେ ମତେ ହାତ ମିଶେଇ ଆଉ କୁଣ୍ଢେଇ ମତେ ସେ ନିଜ କୋଳକୁ ନେଇକି ଆସିଲେ। ମୁଁ ବହୁତ ଏକା ଅନୁଭବ କରୁଥିଲି। ସତରେ ପ୍ରଭୁ ମତେ ନୂଆ ଜୀବନ ଦେଲେ 2014 14 ଡିସେମ୍ବର। ସେତେବେଳେ ମୁଁ ପବିତ୍ର ଆତ୍ମାକୁ ଗ୍ରହଣ କଲି, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ତାପରେ ବାପ୍ତିସ୍ମ ପାଇଲି। ମୋ ଜୀବନରେ ସବୁ କଷ୍ଟ ଦୁଃଖ ସମସ୍ତ ଦୂର ହେଲା ଯେତେବେଳେ ମୁଁ ଯୀଶୁଙ୍କୁ ପାଇଲି, ନୂଆ ଜୀବନ କାଟିଲି। ବହୁତ କଷ୍ଟ ଅନୁଭବ କରୁଥିଲି, କିନ୍ତୁ ଏବେ ମତେ ନୂଆ ଜୀବନ ଦେଇ ମତେ ସେ ନିଜର ସନ୍ତାନ କଲେ। ମୁଁ ଯୀଶୁଙ୍କୁ ଦେଖିପାରେ ନାହିଁ, କିନ୍ତୁ ମୁଁ ତାହାଙ୍କୁ ଅନୁଭବ କରେ। ଏଭଳି ହେଲା। ତାପରେ ଗଲି ବାଇବେଲ କଲେଜ। ଗଲା ପରେ ମୋର ସେଠାରେ ପଢିଲି, ସେଠାରେ ପ୍ରଭୁଙ୍କର ବାକ୍ୟ ଶିଖିଲି। ଗୋଟେ ବର୍ଷ ଭିତରେ ମୁଁ ସେଠାରେ ମୁଁ ପ୍ରଭୁଙ୍କର ବାକ୍ୟ ଶିଖିଲି। ତାପରେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ତାହାଙ୍କର ବାକ୍ୟ ଶିଖିଲା ପରେ। ସତରେ ମୁଁ ବହୁତ ଏକା ଅନୁଭବ କରୁଥିଲି, ତାପରେ ବହୁତ ଦୁଃଖ ଅନୁଭବ କରୁଥିଲି। ସେଠାକୁ ଗଲା ପରେ ପ୍ରାର୍ଥନା କଣ ଜାଣିଲି, ବାକ୍ୟ କଣ ଜାଣିଲି, ତାପରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କଲି। ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟ ବଚନକୁ ମୁଁ ଗ୍ରହଣ କଲି ଆଉ ତାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ସମ୍ପୂର୍ଣ୍ଣ ଗ୍ରହଣ କଲି। ଗୋଟିଏ ବର୍ଷ ଭିତରେ ପ୍ରଭୁ ମତେ ବହୁତ ଉଚ୍ଚକୁ ଉଠାଇଲେ। ଆଗ ମୁଁ ଗୀତ ଗାଇ ପାରୁନଥିଲି, କିନ୍ତୁ ମତେ ସେ ଅତି ସୁନ୍ଦର ଟ୍ୟାଲେଣ୍ଟ ଦେଲେ, କିଛିଟା ଗାଇପାରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ମହିମା ପାଇଁ, କାରଣ ସେ ମତେ ରକ୍ଷା କଲେ। କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ, ତଥାପି ମୋ ପ୍ରଭୁ ନମ୍ର ହେଇଥିଲ କେଉଁ ଦୋଷ କାରଣେ। ଝରିଗଲା ଯା କରଡ଼ା ଘାତେ, ଝରିଗଲା ଯା କରଡ଼ା ଘାତେ, ସ୍ନେହ ପ୍ରେମ ହେଲା କାଳ, ସ୍ନେହ ପ୍ରେମ ହେଲା କାଳ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ, ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ସତରେ ମୁଁ ବହୁତ ଖୁସି ଅଟେ। ଯନ୍ତ୍ରଣା ସହିଲେ ମୋ ପାଇଁ, ଗାଳି ଶୁଣିଲେ, ମୋ ପାଇଁ ସେ ଲାଥ ଛେପ ସମସ୍ତ ସୟନ କଲେ, ଆଉ ସେ ମୋ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ। ଆଉ ତାହାଙ୍କ ପାଇଁ ମୁଁ ଆଜି ପରିତ୍ରାଣ ପାଇଛି। ସତରେ ମୁଁ ବହୁତ ଖୁସି ଅନୁଭବ କରେ। ଶେଷରେ ମୁଁ ବାଇବେଲ ଟ୍ରେନିଂ କଲା ପରେ ସେଠାରେ ମତେ ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ ଅନୁମତି ମିଳିଲା। ମୁଁ ଶିଖିଲି, ଜାଣିଲି। ମାନେ ଗୋଟିଏ ବର୍ଷ ଭିତରେ ମୁଁ ପ୍ରଭୁଙ୍କର ବାକ୍ୟ ଶିଖିଲି। ତାହାପରେ ତାହାଙ୍କ ପାଇଁ ମୁଁ ବଞ୍ଚିବା ପାଇଁ ମୁଁ ଆରମ୍ଭ କଲି। ସେ ମତେ ବହୁତ ଉଚ୍ଚକୁ ଉଠେଇଲେ। ନା ନାଚ ଜାଣୁଥିଲି, ନା ଗୀତ ଗାଇ ପାରୁଥିଲି, ନା କିଛି କରିପାରୁନଥିଲି। କଣରେ ବସି ମୁଁ ଚୁପନା ରହୁଥିଲି। କିନ୍ତୁ ମତେ ସେହି ଖତ ରାଶିରୁ ଉଠେଇ ଆଣି ମତେ ନିଜର ସନ୍ତାନ କଲେ, ନିଜର ସନ୍ତାନ ରୂପରେ ସେ ଗ୍ରହଣ କଲେ। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି। ସତରେ ସେ ମତେ ବହୁତ ଆନନ୍ଦ ଦେଇଛନ୍ତି। ସେ ମତେ ରକ୍ଷା କଲେ, ସେ ମତେ ନିଜର ପ୍ରାଣ ଦେଇ ଉଦ୍ଧାର କଲେ। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଅଛି। ଶେଷରେ ମୁଁ ହଜାର ଲୋକମାନଙ୍କର ସାମ୍ନାରେ ଗୀତ ଗାଇବା ଆରମ୍ଭ କଲି, ତାହାଙ୍କ ପାଇଁ ବଢିବା ପାଇଁ ଆରମ୍ଭ କଲି। ସତରେ ମୁଁ ବହୁତ ଖୁସି ଅଟେ। ଆଉ ତାହାଙ୍କ ପାଇଁ ନାଚ କରିବା ଆରମ୍ଭ କଲି, ତାହାଙ୍କ ପାଇଁ ସ୍କିଟ୍ ଡ୍ରାମା କରିବା ଆରମ୍ଭ କଲି। ସମସ୍ତେ ମୋ ସ୍କିଟ୍ କୁ ଇଚ୍ଛା କଲେ। ମାନେ ମୁଁ ଯେତେବେଳେ ଡ୍ରାମା କଲେ କରେ ଯୀଶୁଙ୍କର, ଲୋକ ତାଙ୍କ ଆଖିରୁ ଲୁହ ଝରୁଥାଏ। ମତେ ସେଇଭଳି ଅତି ସୁନ୍ଦର ଟ୍ୟାଲେଣ୍ଟ ପ୍ରଭୁ ଦେଲେ। ଏଭଳି ହେଲା ପରେ ମୁଁ ଗଲି ବାଇବେଲ କଲେଜ ହାୟର ଷ୍ଟଡି ପାଇଁ। କେରଳ ଆସିଲି। ଆସିଲା ପରେ ସେଠାରେ ପଢିଲି ଆଉ 3 ବର୍ଷ ସରିଲି। ତା ପୂର୍ବରୁ ମୁଁ ଭାବୁଥିଲି, ମୁଁ ଆସିଲା ପରେ ଦେଖିଲି ଯେ ଅନ୍ୟ ଭାଷା ଯୋଉଟା କି ମାଲୟାଲମ, ହିନ୍ଦୀ, ଇଂଲିଶ, ନା ମୁଁ କହିପାରେ ନା ମୁଁ ବୁଝିପାରେ। ମୁଁ କିଛି ବୁଝିପାରୁନଥିଲି, ମୁଁ କିଛି କହିପାରୁନଥିଲି। କିନ୍ତୁ ପ୍ରଭୁ ମତେ ସତରେ, ମୁଁ ଭାବୁଥିଲି ମୁଁ କିଛି କରିପାରିବି ନାହିଁ। ତାପରେ ଶେଷରେ ମୋ ଜୀବନ ମୁଁ ଏଠାରେ ଉନ୍ନତି କରିପାରିବି ନାହିଁ। It is better to go from here, like that I was thinking. ମାନେ ମୁଁ ଏଠାରୁ ଗଲେ ଭଲ ଥିବ ବୋଲିକି ମୁଁ ଡିପ୍ରେସନରେ ଆସିଲି, ବହୁତ ଚିନ୍ତିତ ହେଲି। ତାପରେ ଯାଇକି ମୁଁ ଏମିତି ମତେ ମନ ଆସିଲା ଯେ ମୁଁ ଏଠାରୁ ଯାଇକି କାମ କରି ପଇସା ପଠେଇବି ଘରକୁ ଆଉ ପଇସା କମେଇବି ବୋଲିକି ମୋ ଚିନ୍ତାଧାରା ସେଇଟା ଥିଲା। ଯିବା ପାଇଁ ଆରମ୍ଭ କରୁଥିଲି, ମାନେ ମନରେ ପୁରା ଚିନ୍ତା ଭରିଥିଲା, ମାନେ ଡିପ୍ରେସନରେ ଆସିଲି। ତା ପ୍ରାର୍ଥନା କଲି, ଚାଲି ଚାଲି ପ୍ରାର୍ଥନା କରୁଥିଲି। ମାନେ ଏହି ବାଇବେଲ କଲେଜର, ମାନେ ବାଇବେଲ କଲେଜର ଗୋଟେ ଲାଇବ୍ରେରୀ ପାଖରେ ମୁଁ ସେଠାରେ ପ୍ରାର୍ଥନା ବୁଲି ବୁଲି ପ୍ରାର୍ଥନା କରୁଥିଲି। ସେତେବେଳେ ପ୍ରଭୁ ମତେ କହିଲେ, do not fear, I am here. ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ଭୟ କର ନାହିଁ, ମୁଁ ତୁମ ସହିତ ଅଛି ବୋଲିକି ସେ ମତେ ନିଜେ କହିଲେ। ସେ ସମୟ ତାପରେ ତାରିଖ ସବୁ ମୁଁ ଲେଖିକି ରଖିଛି। ସତରେ ସେ ମତେ ପ୍ରମିସ ଦେଇକି କହିଲେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। 2018 ଠାରୁ ଏ ପର୍ଯ୍ୟନ୍ତ ସେ ମତେ ମୋ ସହିତ ଅଛନ୍ତି। ମୁଁ ଆଉ ଭୟ କରୁନାହିଁ, କାରଣ ସେ ମୋ ଠାରେ ଅଛନ୍ତି। ମୁଁ ଭୟ କରୁନାହିଁ, କାରଣ ସେ ମୋ ପାଇଁ ଚିନ୍ତିତ ଅଟନ୍ତି। ମୁଁ ଭୟ କରୁନାହିଁ, କାରଣ ସେ ମୋ ପାଖରେ ରହନ୍ତି। ମାଥ୍ୟୁ ଲିଖିତ 28:20 ପଦ ଅନୁସାରେ ସେ ମୋ ପାଖରେ ହିଁ ଅଛନ୍ତି। ମୁଁ ବିଶ୍ୱାସ କରେ। ଅନେକ ସମୟରେ କଷ୍ଟ, ଦୁଃଖ, ଯନ୍ତ୍ରଣା ସମସ୍ତ ଆସିଲା, କିନ୍ତୁ ମୁଁ ସେହି ସଦାପ୍ରଭୁ ହିଁ ମତେ ରକ୍ଷା କଲେ, ମତେ ସାହାଯ୍ୟ କଲେ। ଆଉ ଆଜି ମତେ 0 ଲେଭେଲ ଠାରୁ ବଡ ଲେଭେଲକୁ ନେଇକି ଆସିଲେ, ଉଚ୍ଚା ଲେଭେଲକୁ ନେଇକି ଆସିଲେ। ମୁଁ ବହୁତ ଖୁସି ଅଟେ। ଆଉ ଏହା ମୋର ଅନୁରୋଧ, ଦୟାକରି ମୋ ପାଇଁ ପ୍ରାର୍ଥନା କରନ୍ତୁ। ସତରେ ମୁଁ ଯେ ସେଇ ପ୍ରାର୍ଥନା ଦ୍ଵାରା ହିଁ ଆଗକୁ ବଢି ଚାଲିଛି। କାହିଁକି ନା ମୁଁ ଜଣେ ଅନାଥ ଥିଲି। ମୁଁ ରେଲୱେ ଷ୍ଟେସନରେ ଭିକ ମାଗିବାର ଥିଲା ଅନାଥ ହିସାବରେ। ମୁଁ କୋଉଠି ଥାନ୍ତି ମୁଁ ଜାଣିନାହିଁ। ମୁଁ କୋଉଠି ଥାନ୍ତି, କିନ୍ତୁ ପ୍ରଭୁ ମତେ ସେ କବଳ ରକ୍ଷା କଲେ, ଭଲ ବସ୍ତ୍ର ଦେଲେ, ଶାନ୍ତି ଦେଲେ, ଆନନ୍ଦ ଦେଲେ, ଖୁସି ଦେଲେ। ଆଉ ସେହି ଶାନ୍ତି ମୁଁ ଏତେ ଖୁସି ଆନନ୍ଦ ଏତେ ମାନେ ଆନନ୍ଦ ଅନୁଭବ କରୁଛି, ସତରେ ମୋ ଜୀବନରେ ଏଇଭଳି କେହି ପାଇନଥିବେ, ଯୋଉଟା କହନ୍ତି ଓଭରଫ୍ଲୋଇଂ ବ୍ଲେସିଂ। ସେହି ବ୍ଲେସିଂ, ସେହି ଆଶୀର୍ବାଦ ମୁଁ ସେଇ ସଦାପ୍ରଭୁଙ୍କ ଠାରୁ ପାଇଲି। ସତରେ ମୁଁ ବହୁତ ଆନନ୍ଦ ଅଟେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଏକ ଆରେକଙ୍କୁ ପ୍ରେମ କର, ଏକ ଆରେକଙ୍କୁ କ୍ଷମା କର, ଏଇ ଯୋଉ ବାକ୍ୟ ସବୁ ଲେଖାଯାଇଅଛି, ଆଉ ମନ୍ଦ କଥା କୁହ ନାହିଁ। ଶେଷରେ ସେ ସମସ୍ତ ଅଭ୍ୟାସ ମୁଁ କଲି, ମୁଁ ଆଜିଠାରୁ ଏସବୁ କହିବି ନାହିଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ଚେଷ୍ଟା କରିବି। ଏ ସମସ୍ତ ମୁଁ ପ୍ରତିଦିନ ମୁଁ ପ୍ରାକ୍ଟିସ କରୁଥାଏ। ଶେଷରେ ପ୍ରଭୁ ମତେ ସାହାଯ୍ୟ କଲେ ସେ ସମସ୍ତରୁ। ସତରେ ଆଜି ପର୍ଯ୍ୟନ୍ତ ସେ ମୋ ସହିତ ହିଁ ଅଛନ୍ତି। ମୁଁ ଯେତେବେଳେ ପ୍ରାର୍ଥନା କରେ, ପ୍ରତି ଶୁକ୍ରବାର ଉପବାସ ପ୍ରାର୍ଥନା କରିଥାଏ। ଉପବାସ ପ୍ରାର୍ଥନା ଦ୍ଵାରା ସେ ମତେ ଆଗକୁ କଢେଇ ନେଲେ। ସତରେ ସେଇ ଉପବାସ ପ୍ରାର୍ଥନା ଦ୍ଵାରା ଯାହାଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ସଦାପ୍ରଭୁ ସେଇ ପ୍ରାର୍ଥନା ଶୁଣିକି ଉତ୍ତର ଦିଅନ୍ତି। ମୁଁ କିଛି କରେ ନାହିଁ, ଖାଲି ସଦାପ୍ରଭୁଙ୍କ ଚରଣ ତଳେ ମୋ ମନର କଥା କହିଦିଏ। ଆଉ ଯାହାର ବି ପ୍ରାର୍ଥନାର ଅନୁରୋଧ ଆସିଥାଏ, ଖାଲି ମନରେ ଖାଲି ପ୍ରଭୁଙ୍କ ଚରଣ ତଳେ ରଖିଦେଲେ ସେହି ପ୍ରାର୍ଥନାର ଉତ୍ତର ସ୍ୱର୍ଗରୁ ଆସିଲା। ଆଉ ସେଇ ପ୍ରାର୍ଥନା ପ୍ରଭୁ ଶୁଣିଲେ, ଆଉ ସେହି ପ୍ରାର୍ଥନା ଅନୁସାରେ ପ୍ରଭୁ କାର୍ଯ୍ୟ କରିଛନ୍ତି। ସତରେ ମୁଁ ବହୁତ ଖୁସି ଅନୁଭବ କରୁଅଛି, କାରଣ ସଦାପ୍ରଭୁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ମୁଁ ବହୁତ ଖୁସି ଅନୁଭବ କରେ। ତେଣୁ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ସଦାପ୍ରଭୁ ସେ ପଥ, ସତ୍ୟ, ଜୀବନ ଅଟନ୍ତି। ସେହି ଯୀଶୁ ଖ୍ରୀଷ୍ଟ ଯେ କି ଆମ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ, ସେହି ପଥ, ସତ୍ୟ, ଜୀବନ ଅଟନ୍ତି। ତାହାଙ୍କ ଦେଇ ନ ଗଲେ କେହି ସ୍ୱର୍ଗକୁ ଯାଇପାରେ ନାହିଁ। ସେହି ସମସ୍ତ, ସେହି ତୁମକୁ ଶାନ୍ତି ଦେବେ। ସେ ଆମ୍ଭମାନଙ୍କୁ ଦେଖିପାରନ୍ତି, ସେ ଆମ୍ଭମାନଙ୍କୁ ଦେଖନ୍ତି, କିନ୍ତୁ ଆମ୍ଭମାନେ ତାହାଙ୍କୁ ଦେଖିପାରିବା ନାହିଁ, କାହିଁକି ନା ସେ ନିରାକାର। We cannot see him, but he can see us. କିନ୍ତୁ ସେ ଆମ୍ଭମାନଙ୍କୁ ଦେଖିପାରନ୍ତି, କିନ୍ତୁ ଆମ୍ଭମାନେ ତାହାଙ୍କୁ ଦେଖିପାରିବା ନାହିଁ, କିନ୍ତୁ ହୃଦୟରେ ଅନୁଭବ କରିବା। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ ସେମାନେ ସାନ୍ତ୍ୱନା ପାଇବେ, ସେମାନେ ରକ୍ଷା ପାଇବେ, ସ୍ୱର୍ଗକୁ ଯିବା ପାଇଁ ଅନୁମତି ପାଇବେ, ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଯେମିତି ମୋ ଜୀବନରେ ପ୍ରଭୁ ବହୁତ ଆଶୀର୍ବାଦ କଲେ, ସେମିତି ଆପଣମାନଙ୍କ ଜୀବନର ବି ପ୍ରଭୁ ବହୁତ ଆଶୀର୍ବାଦ କରିବେ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯେଉଁମାନେ ମୋ ସହିତ ଦେଖୁଛନ୍ତି, ଆସନ୍ତୁ ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଆପଣମାନଙ୍କ ଜୀବନକୁ ବଦଳାଇବା ପାଇଁ ଯାଉଅଛନ୍ତି, ଆପଣମାନଙ୍କ ପରିବାରରେ ଶାନ୍ତି ଦେବାକୁ ଯାଉଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ହାଲେଲୁୟା। ଆସନ୍ତୁ, ସରିବା ପୂର୍ବରୁ ମୁଁ ତୁମ ପାଇଁ ପ୍ରାର୍ଥନା କରିବା ପୂର୍ବରୁ ମୁଁ ଛୋଟିଆ ଗୀତ ଗାଇବି। प्रार्थना बिनती ऊपर जाती है, उत्तर लेकर नीचे आती है। प्रार्थना बिनती ऊपर जाती है, उत्तर लेकर नीचे आती है। प्रभु हमारा कितना महान, देखो हमसे करता है प्यार। प्रभु हमारा कितना महान, देखो हमसे करता है प्यार। हालेलू हालेलुया, हालेलू हालेलुया। स्तुति, आराधना, प्रार्थना, विनती ऊपर जाती है। ମୋର ପ୍ରିୟ ଭାଇ ଭଉଣୀ ମାନେ, ସ୍ତୁତି, ଆରାଧନା, ପ୍ରାର୍ଥନା, ବିନତି ସମସ୍ତ ସଦାପ୍ରଭୁଙ୍କ ନିକଟକୁ ଯାଏ, ଆଉ ସେହି ଉତ୍ତର ପ୍ରଭୁଙ୍କର ନିକଟରୁ, ପ୍ରଭୁଙ୍କ ଠାରୁ ଏହି ପୃଥିବୀକୁ ଆସେ, ଆଉ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆସନ୍ତୁ, ମୁଁ ତୁମ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ପବିତ୍ର ପିତା, ଯେଉଁମାନେ ଆଜି ମୋ ସହିତ ଦେଖୁଛନ୍ତି ଏହି ସାମ୍ନାରେ, ତାହାଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର, ପ୍ରଭୁ ଦୟା କର, ଏବଂ ତାହାଙ୍କ ପରିବାର ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତାହାଙ୍କର, ହଁ, ତାହାଙ୍କର ଭାଇ ଭଉଣୀ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ତାହାକୁ ତୁମେ ଆଶୀର୍ବାଦ କର, ପ୍ରଭୁ ଦୟା କର। ପବିତ୍ର ପିତା, ଯଦି, ହଁ ପ୍ରଭୁ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ, ଅସୁବିଧାର ସାମ୍ନା କରୁଛନ୍ତି, ପ୍ରଭୁ ତାହାକୁ ତୁମେ, ହଁ ପ୍ରଭୁ, ସେ ଅସୁବିଧାରୁ ରକ୍ଷା କର, ପ୍ରଭୁ ଦୟା କର। କୌଣସି ମରଣ କବଳ ରକ୍ଷା କର, ପ୍ରଭୁ ଦୟା କର। ପବିତ୍ର ପିତା, ସମସ୍ତ ଶୈତାନ ପୈଶାଚିକ ଫାନ୍ଦରୁ ରକ୍ଷା କର, ପ୍ରଭୁ ଦୟା କର। ତାହାଙ୍କ ପରିବାର ତୁମେ ଶାନ୍ତି ଦିଅ, ପ୍ରଭୁ ଦୟା କର। ତାଙ୍କ ପରିବାର ତୁମେ ମୁକ୍ତି ଦିଅ, ପ୍ରଭୁ ଦୟା କର। ହାଲେଲୁୟା। ଆସିବା ଦିନ ମାନଙ୍କରେ ପ୍ରଭୁ ତୁମକୁ ସେମାନେ ବିଶ୍ୱାସ କରିବେ। ହଁ ପ୍ରଭୁ, ହଁ ପ୍ରଭୁ, ତାହାଙ୍କ ପରିବାରରେ ଶାନ୍ତି ଆଣ, ପ୍ରଭୁ ଦୟା କର। ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ଭରି ଦିଅ, ପ୍ରଭୁ ଦୟା କର। ମଙ୍ଗଳମୟ ପିତା, ମୁଁ ବିଶ୍ୱାସ କରେ ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ। ଧନ୍ୟବାଦ। ଯୀଶୁଙ୍କ ନାଁରେ ମାଗୁଛି ପିତା, ଆମେନ୍। ଆଉ ମୁଁ ବହୁତ ଖୁସି ଅଟେ। ବହୁତ ଧନ୍ୟବାଦ। ଆପଣ ମାନେ ମୋ ସାକ୍ଷ୍ୟ ଶୁଣିଲେ, ମୋ ଜୀବନୀ ଶୁଣିଲେ, ଆଉ ପ୍ରଭୁ ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ I will be praying for you. ମୁଁ ଆପଣ ମାନଙ୍କ ପାଇଁ ପ୍ରାର୍ଥନା କରୁଥିବି, ଆଉ କରୁଛି ମଧ୍ୟ, କରୁଥିବି ମଧ୍ୟ। ଆମର ବିଶ୍ୱାସ ଯେ ମୁଁ ଯାହା ପ୍ରାର୍ଥନା କଲି, ଆପଣ ମାନଙ୍କର ସମସ୍ତଙ୍କର ପରିବାରରେ ଶାନ୍ତି ମିଳିବ, ଆଉ ଆପଣଙ୍କ ଜୀବନରେ ମୁକ୍ତି ମିଳିବ। ଆପଣମାନେ ସେହି ଶୈତାନ କବଳରୁ ରକ୍ଷା ପାଇବେ, ଆଉ ପ୍ରଭୁ ଆପଣ ମାନଙ୍କୁ ଶାନ୍ତି ଦେବାକୁ ଯାଉଛନ୍ତି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।